ଯୁବକଙ୍କ ଅକାଳ ବିୟୋଗ, ଅଞ୍ଚଳରେ ଦୁଃଖପୂର୍ଣ୍ଣ ପରିବେଶ। ଆଜି ଜଣେ ଶାନ୍ତ, ସରଳ, ନମ୍ର, ସୁଚିତ୍ରବାନ ଯୁବକଙ୍କ ଅକାଳ ବିୟୋଗରେ ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବ ସ୍ତବ୍ଧ ହୋଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କୁନୁ ଭାଇ ପୂର୍ବରୁ ରକ୍ତ ଶିଙ୍କୁଳି ରୋଗୀ ଭାବରେ ଚିକିତ୍ସିତ ହୋଇ ଆସୁଥିଲେ। ସେ କଷାଗୁଣ୍ଡା ମେଡିକାଲ ଅନ୍ତର୍ଗତ ବଡ଼ଆମଡ଼ା ପ୍ରାଥମିକ ଚିକିତ୍ସା କେନ୍ଦ୍ରଠାରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ ଥିଲେ। ନୟାଗଡ଼ ସେ ତାଙ୍କ ବନ୍ଧୁଙ୍କ ମ୍ୟାରେଜରେ ଯାଇ ଫେରିବା ବାଟରେ ହଠାତ୍ ପେଟ ବଥା ହୋଇଥିଲା। ତୁରନ୍ତ ସାଥିରେ ଯାଇଥିବା ସହଯୋଗୀ ବନ୍ଧୁମାନେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର କୁନୁଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ରେଫର କରିଥିଲେ। ଭୁବନେଶ୍ୱରରେ ଚିକିତ୍ସାରେ ଟିକେ ଭଲ ହେବା ପରେ ତାଙ୍କ ଭାଇ ତାଙ୍କ ଗାଁକୁ ନେଇଯାଇଥିଲେ। ଗାଁରେ ପୁଣି ଦେହ ଖରାପ ହେବାରୁ ପୁଣି ଥରେ ଭୁବନେଶ୍ୱରର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଆଜି କୁନୁ ଭାଇଙ୍କର ମୃତ୍ୟୁ ହୋଇଥିଲା ବୋଲି ଖବର ମିଳିଛି। ତାଙ୍କ ବୟସ ବର୍ତ୍ତମାନ 38 ହୋଇଥିଲା ବୋଲି ଜଣାପଡ଼ିଛି। ଏହି ଦୁଃଖଦ ଖବରରେ କଷାଗୁଣ୍ଡା ଅଞ୍ଚଳରେ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲା କଷାଗୁଣ୍ଡା ବ୍ଲକରୁ ପବ୍ଲିକ ଡିମାଣ୍ଡ ନ୍ୟୁଜ୍ 24x7।